ଯୋଉଟାକୁ ଭଲ ପାଇଥିଲି ସେ ଝିଅଟା ମତେ ଥରେ ତାଙ୍କ ଘରକୁ ଡାକିଲା। ମୁଁ ତାଙ୍କ ଘରକୁ ଗଲି। ମୁଁ ତାଙ୍କ ଘରେ କିଛି ସମୟ ବସିଲା ପରେ କିଏ ଜଣେ ଆସି ତାଙ୍କ ଘର କବାଟ ବାଡ଼େଇଲା। ସେଉଠୁ ସେ ଝିଅଟି ମତେ କହିଲା, ତମେ ଲୁଚି ପଡ ଲୁଚି ପଡ, ମୋ ବାପା ଆସିଗଲେଣି। ମୁଁ ବି ଡରରେ ଛାନିଆ ହେଇପଡ଼ିଲି, କୋଉଠି ଲୁଚିବି କୋଉଠି ଲୁଚିବି, ନହେଲେ ଶୁଣା ମୁଁ ଧରା ପଡ଼ିଯିବି, ତା ବାପା ମତେ ବାଡ଼େଇବ। ସେଉଠୁ ସେ ଝିଅଟି କଣ କଲା ନା, ତାଙ୍କ ଘରେ ଗୋଟେ ବଡ ବାକ୍ସ ଥିଲା, ସେ ବାକ୍ସ ଭିତରେ ମତେ ଭର୍ତ୍ତି କରିଦେଲା। ଶୁଣା ଅଧଘଣ୍ଟେ ଦେଖ ମୁଁ ସେ ବାକ୍ସ ଭିତରେ ବନ୍ଦ ହେଇ ରହିଲି। ପୁରା ଅଣନିଶ୍ୱାସ ହେଇଯାଇଥିଲି। ମୁଁ ସେଉଠୁ ଭାବିଲି ସେ ଏତେ ସମୟ ମତେ କଣ ପାଇଁ ଏ ବାକ୍ସ ଭିତରେ ବନ୍ଦ କରି ରଖିଛି, ତା ବାପ ଏତେ ସମୟ କଣ ଯାଇନି। ମୁଁ ସେଉଠୁ କଣ କଲି ନା, ବାକ୍ସ ଭିତରେ ଗୋଟେ